तो कोलाग्रतर मुहूर्त वा पूरा लगामा चिंग चिंग खुशी लगे ए धर टिके चलले रुद्र भाई वर्तमान पड़ी जो ना कौन ठीक अच्छे जाओ कांदना लुह सर जा पुणी थे तृतीय थर पर जय जगन्नाथ यात्रा सरला पर चलो समस्त भावना पर चले था घर ठीक अच्छे बहुत बढ़िया चलो देहरु छाड़ मारती से गचर पत्र गुड़ाक झड़ी जाए लोक मैने कुराड़ी हाणी दिखते जहाँ को सुना कंडे भावे स्वार्थ पर आदर नि स्वार्थ सरी गला परा चलु वर्तमान आम खंडगिरी रुद्राई अच्छा रुद्र भाई आम ब्रह्मपुर हीरो यात्रा दुर्गा मंदिर एक्चुअली मुझे थी गौरी पाखरे गौरी गणनाट्य पाखर थी गौरी चलि वर्तमान घर को रूम को जीवा रुद्र भाई भाई टाटा झुलिया से नदिया दंड रे होई से गुलु गुलु से गौरी हीरोइन मीनाक्षी आ भावना मैडम कलिंग गणनाट्य हीरोइन वर्तमान बंधु मिलन मुहूर्त यात्रा सरला पर बहुत मजा मस्ती आम देखा ये माहौल केमती रोच आज आप कौ टीम सार रे मुझे तथा गोटे कोणार्क कलिंग मैंने आम मेलोडी देखिए नाटक समय ये आस फास्ट नाटक देखी अच्छा पांच सीन पर देखी बासिन को जाने देखि जेली छोटु छाड़ को जी सुना थिले नहीं कानो कानो थिले नहीं सुना मो सुना ता परा यात्रा दुर्गा मंदिर साउंड ऑपरेटर टुन्ना भाई वर्तमान स्कूटर चलले तांको घर को जिबे सब लाइट ऑपरेटर साउंड ऑपरेटर ए जगह अछंदी देव भाई ओपेरा साई सम्राट आउ लाइट ऑपरेटर दुर्गा मंदिर समस्त अच्छा जगार प्रेमी तीन जन शुभेच्छु मटर छु पाख मैंने कलिंग पाखे देखा भाई आज कौ टीम भाई आपड़ जात देखुं कलिंग ठीक अच्छे आगुरी दु दिन देखी आज फास्ट टाइम आसे ठीक अच्छे आगू आहरी खंडगिरी अच्छी आठ दिन अच्छी धन्यवाद आम टीम को मैं आसतु कोणार्क टीम को मुझे स्वागत करुच्ची ठीक अच्छे धन्यवाद कौ जगार आसते भाई कटक कटक कौ जगह नुआ बजार टोटाल सिल्वर सीटर आ ठीक अच्छे पीयूष भाई घर पाखर ना पीयूष भाई गाँट का आपड़ थैंक यू भाई जय जगन्नाथ गौरी गणनाट्य तो फ्रेंड्स आसतु साक्षात करवा बर्तमान यात्रा सरीगला गौरी गणनाट्यर उपस्थापक बड़ भाई शुभेन्दु भाई प्रतिक्रिया भाई प्रणाम जय जगन्नाथ जय जगन्नाथ नमस्कार ओडिशावासी भाई केमी अच्छी खंडगिरी माहौल खंडगिरी माहौल आपण मैं जानपरते सब बर्तमान तो गौरी गणनाट्य बाजीमात कर चलती आमर से नाटक राणी पंडा खंडगिरी मना बाजीमात कर चलती
ତାପରେ ତୋ ସାନ ଭାଇ କ୍ରିଷ୍ଣା ବର୍ତ୍ତମାନ ପ୍ରଥମ ତାଙ୍କ ସାନ ଭାଇ ବଳରାମ ଆସୁଛନ୍ତି, ସିଏ ବି ମୋ ସାଙ୍ଗରେ ରାତିରେ କଥା ହେଲେ, ଭାଇ ଆପଣଙ୍କ ସାଙ୍ଗରେ ଟିକେ କଥା ହେବୁ, ଏଇ ତ କଥା ହେବୁ। ନାଇଁ ଖଣ୍ଡଗିରିକୁ କେତେ ଦିନ ଆଗରୁ ଭାଇ ଅପେକ୍ଷା କରିଥିଲ? ଖଣ୍ଡଗିରି ତ ଅପେକ୍ଷା ପ୍ରତିବର୍ଷ, ଆଉ କେତେ ଦିନ ଆଗରୁ କ'ଣ, ଖଣ୍ଡଗିରି ତ ଗୋଟେ ଟାଇମ୍ ଆଉ ଅପେକ୍ଷା ନାହିଁ ଏଥିରେ। ସମସ୍ତେ ଏକ୍ସାଇଟେଡ୍ ଥାନ୍ତି ଖଣ୍ଡଗିରି ମେଳା କେବେ ଆସିବ, ନିହାତି ଅପେକ୍ଷା କରୁଛୁ। ଅପେକ୍ଷା କ'ଣ, ଆମେ ତ ପ୍ରତିବର୍ଷ ଆସୁଛୁ ଆସୁଛୁ ଆଉ, କିନ୍ତୁ ସେଇ ତାରିଖ କେବେ ଆସିବ, ତାରିଖଟାକୁ ମନେ ରଖିଦେବେ। ଅନସର୍ଟେନଲି ଅପେକ୍ଷା କରାହେଇଥିଲା, ତାରିଖ କେତେବେଳେ ଆସି ପହଞ୍ଚିବ, କେତେବେଳେ ଆମେ ଯାଇ ଖଣ୍ଡଗିରି ମଞ୍ଚରେ ଚଢ଼ିବୁ। ଆଉ ପ୍ରଥମେ ଏ ମଞ୍ଚଟି ମୋ ପାଇଁ ନୂଆ, କିନ୍ତୁ ମୋର ସବୁଠାରୁ ପୁରୁଣା ମଞ୍ଚ ହେଉଛି ଘାଟିକିଆ କମିଟି, ତାପରେ ତ ଜୟଦୁର୍ଗା ସଂସ୍କୃତି ପରିଷଦକୁ ଏବେ ପ୍ରଥମ ଆସିଲି, ତା ପୂର୍ବରୁ ଏମିତି ଏମିତି ଚାଲିଛି ଆଉ, କିନ୍ତୁ ଖଣ୍ଡଗିରି ଡେଟ୍ଟାକୁ ଅପେକ୍ଷା ସବୁବେଳେ। ମାନେ ଆଜି କେଉଁ ପାଟର ନାଟକ ଦେଖିଛନ୍ତି, କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଆଜି ସବୁ ପାଟର ନାଟକ ମଧ୍ୟ ପୁଣି ଥରେ ରିପିଟ୍ ହେଉଛି, କୋଣାର୍କ ସେଇ ଗୋଟିଏ ଭୁଲ ପାଇଁ ଗୌରୀ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଆମର ଦୁର୍ଗା ମନ୍ଦିର କାନ୍ଦନା ଲୁହ ସରିଯିବ, କଳିଙ୍ଗ କାନ୍ଦନାରେ ବାୟାମନ, ଏଗେନ୍ ରିପିଟ୍। ଏପଟେ ଆସିଥିଲି ଦେଖନ୍ତୁ, ବଡ଼ ବ୍ୟାନର୍ ବି ଲାଗିଛି, ରୁଦ୍ର ଭାଇ ଆଗରେ ଚାଲିଛନ୍ତି, ଆମେ ଚାଲିଛୁ ପଛରେ। ଯାତ୍ରା ସରିଯାଇଛି ତ ଫାଇନାଲି, କୋଣାର୍କ ଗଣନାଟ୍ୟର ଆମର ଶବ୍ଦ ପରିଚାଳକ ସାଉଣ୍ଡ ଅପରେଟର ମୁନ୍ନା ଭାଇ ଆଜି ଖଣ୍ଡଗିରି ଏଇ ପରିବେଶ ରାଜଧାନୀ ମାଟି, ଭାଇ କେମିତି କ'ଣ? ଏକଦମ ଝାକାଶ, ଖଣ୍ଡଗିରି ଝାକାଶ। ଓ ତମର ଭଏସ୍ କ'ଣ ଦବି ଯାଇଛି? ପେଟ ଗରମ ହେଇଯାଇଛି ବେଶୀ ଖଟିକିରି। ସେପଟେ ଚାଲିଛି ଆମର ସବୁ କ'ଣ ଯାତ୍ରା ପ୍ରଚାର, ଯାତ୍ରା ଆନାଉନ୍ସ ଗାଡ଼ି ଚାଲିଛି, ବହୁତ ମଜା ମଜା ହେଉଛି ନା, ବହୁତ ମଜା କଲେ ଏପଟେ ଗାଡ଼ି ସେପଟେ ବି ଗାଡ଼ି ପ୍ରଚାର। ହଁ ଆସିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଲଗ୍ ବି ଚାଲିଛି ଏପଟେ ଚାଲିଛି ପ୍ରଚାର ଗାଡ଼ି, ତିନୋଟି ପ୍ରଚାର ଗାଡ଼ି ଏପଟେ ଗୌରୀ ନା, ସେପଟେ ଆସିଲା କଳିଙ୍ଗ, ତିନୋଟି ପ୍ରଚାର ଗାଡ଼ି ବୁଲୁଛି ଦେଖନ୍ତୁ। କ'ଣ କହିଗଲା ମୋ ଭାଇ? ନାନି, ବାହାଘରରେ ଟଙ୍କାଟା ପଠେଇଦେବୁ, ହେଲେ ମୋ ବାହାଘର ଦିନ ଯେମିତି ତୋ ପାଦ ଆମ ଘରେ ନ ପଡ଼େ। ଗଛରେ ପତ୍ର ଥିଲେ ସେଇ ଗଛ ତଳେ ଲୋକମାନେ ଆଶ୍ରୟ ନିଅନ୍ତି, ଦେହରୁ ଛାଳ ମାରନ୍ତି, ଯେତେବେଳେ ସେଇ ଗଛରୁ ପତ୍ର ଗୁଡ଼ାକ ଝଡ଼ିଯାଏ ଲୋକମାନେ ତାକୁ କୁରାଡ଼ିରେ ହାଣି ଦିଅନ୍ତି, ଯାହାକୁ ସୁନା କଣ୍ଢେଇ ଭାବେ ସ୍ୱାର୍ଥ ପରି ଆଦରି ନିଅନ୍ତି। ସ୍ୱାର୍ଥ ସରିଗଲା ପରେ ସେଇ ସୁନା କଣ୍ଢେଇକୁ ତଳେ ପକାଇ କାଚ ପରି ଭାଙ୍ଗି ଦିଅନ୍ତି। ସଜୀବନ କାଚ କଣ୍ଢେ
ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କୋଣାର୍କ ଗଣନାଟ୍ୟ ମଞ୍ଚରେ ଛତିଶଗଡ଼ ସିଙ୍ଗର ଆପଣମାନଙ୍କର ପ୍ରିୟ ଗାୟକ କଳାକାର ଓମ୍ କୁମାର ବର୍ତ୍ତମାନ ପରଫର୍ମାନ୍ସ କରୁଛନ୍ତି। ଆପଣମାନେ ତାଙ୍କର କେଉଁ ଗୀତକୁ ଭଲ ପାଇଛନ୍ତି ଚଳିତ ବର୍ଷ ଖଣ୍ଡଗିରି କୁମ୍ଭମେଳାରେ କମେଣ୍ଟ କରି ଜଣାନ୍ତୁ, ଆମେ ଆପଣଙ୍କ କମେଣ୍ଟ ପଢ଼ି ଖୁସି ହେବୁ। ଆଉ ଯଦିଓ ଦେଖିନାହାନ୍ତି ତ ଦେଖିବାର ସୁଯୋଗ ନିଅନ୍ତୁ। ଆହୁରି କୋଣାର୍କ ଗଣନାଟ୍ୟ 23 February 2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଭୁବନେଶ୍ୱର ରାଜଧାନୀ ମାଟି ଭୁବନେଶ୍ୱର ଖଣ୍ଡଗିରି ମେଳାରେ। ଆମେ ଅଛୁ ଆପଣମାନଙ୍କ ଅପେକ୍ଷାରେ, ଆପଣମାନେ ଆସନ୍ତୁ ଯାତ୍ରା ମଞ୍ଚରୁ ମନୋରଞ୍ଜନ ଖୋରାକ ପାଇକି ଯାଆନ୍ତୁ। ଚଳିତ ବର୍ଷ କୋଣାର୍କ ଟିମ୍ର ନୂଆ ଡ୍ୟାନ୍ସ ଭଗବାନ ଶିବଙ୍କ ଉପରେ ଆଧାରିତ, ଶକ୍ତି ନାଗିନର ଶକ୍ତି ଆଉ ନାଗିନର ଭକ୍ତି। ଏ ଡ୍ୟାନ୍ସ ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ଗ୍ରୀନ୍ ରୁମ୍ରେ ଆମ ଡ୍ୟାନ୍ସିଂ ଷ୍ଟାର୍ମାନେ ଦେଖନ୍ତୁ ଭିନ୍ନ ଧରଣର ବେଶ ପୋଷାକ, କିଏ ଅଘୋରୀ ବାବା ରୂପରେ ତ କିଏ ଆମର ଚଣ୍ଡାଳ ରୂପ, ଆମର ଅଘୋରୀ ବାବା କିଏ ହେଇଛନ୍ତି ନର କଙ୍କାଳ ପୋଷାକ ଧରି ଭୟଙ୍କର ଗେଟଅପ୍, ଆଉ କାଳିମାତା ଗେଟଅପ୍ରେ କିଏ ଯାଆନ୍ତି ତ କିଏ ଯାଆନ୍ତି ଶିବ ଗେଟଅପ୍ରେ। ବର୍ତ୍ତମାନ ଆମ ଟିମ୍ର କୋରିଓଗ୍ରାଫର କାଳିଆ ଭାଇ କାଳିଆ ସାର୍ ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ ଆମର ଡ୍ୟାନ୍ସିଂ ଷ୍ଟାର୍ମାନଙ୍କୁ ସେଇ ଡ୍ୟାନ୍ସ ବିଷୟରେ କିଛି ଶିକ୍ଷା ଦେଉଛନ୍ତି। ଯେହେତୁ ଡ୍ୟାନ୍ସ ପୂର୍ବରୁ ସମସ୍ତେ ପ୍ରିପେୟାର ହୋଇକି ଯିବେ, ଆଉ ସବୁ ଡ୍ୟାନ୍ସରମାନଙ୍କ ରଙ୍ଗ ଏମିତି ବଦଳି ଯାଇଛି ସେମାନଙ୍କୁ ଦେଖିଲା ପରେ ବିଲକୁଲ ଚିହ୍ନି ହେବନି। ତେଣୁ ଆପଣମାନେ ଯଦି ଡ୍ୟାନ୍ସ ଦେଖିଛନ୍ତି ତ କମେଣ୍ଟ କରନ୍ତୁ କେମିତି ଲାଗୁଛି। ବର୍ତ୍ତମାନ ବବୁଲ ଭୀମ ସମସ୍ତେ ଅଛନ୍ତି, ଶିବ ରୂପରେ ଅଛନ୍ତି, ଆଉ ବେକରେ ସେ ଦେଖନ୍ତୁ କେମିତି ତାଙ୍କର ହାର ସୁନ୍ଦର ଲାଗିଛି, ନର କଙ୍କାଳ ହାର। ସେଇଟା ଗୋଟେ ଯେମିତି ଗୋଟେ ମାଇଲ୍ ଷ୍ଟୋନ୍ ଖଣ୍ଡଗିରି ମାହୋଲ ଗୋଟେ ଅଲଗା ଆଉ। ହଁ ନିହାତି ନିହାତି ଖଣ୍ଡଗିରି ମାହୋଲକୁ ସମସ୍ତେ ୱେଟ୍ କରିଥାନ୍ତି। ଯାଉ ଧନ୍ୟବାଦ, ଆଜି ଖଣ୍ଡଗିରି ମଧ୍ୟ ମିଳନ ହୋଇଗଲା, ସବୁ ବନ୍ଧୁ ମିଳନ ସହିତ। ଆପଣମାନେ ଦେଖନ୍ତୁ ଗୌରୀ ଗଣନାଟ୍ୟ ଗ୍ରୀନ୍ ରୁମ୍ ପଛପଟେ, ଆଉ ଶୁଭେନ୍ଦୁ କୁନି ଆପଣମାନେ ତ ଦେଖିଛନ୍ତି କୁନିଅପାଙ୍କର ଭିଜୁଆଲ ଅତୀତରେ ଗୋଟେ ଭିଡ଼ିଓରେ ସେ ନିଜର କଥା ବି ସେୟାର କରିଥିଲେ। ଆଉ ଯାଉ ଗୋଡ଼ ସିଚୁଏସନ୍ କେମିତି ଅଛି ଭାଇ ଏବେ? ଗୋଡ଼ ବର୍ତ୍ତମାନ 80% ରିକଭର, ତଥାପି ଯାହା ହେଲେ ଖଣ୍ଡଗିରି ବରୁଣେଶ୍ୱର ଓଳାଶୁଣୀ ଏସବୁ ମଞ୍ଚକୁ ଛାଡ଼ି ହେବନି, ତେଣୁ ବାଧ୍ୟ ହେଇକି 65-70 ରିକଭର ହେଇଥିଲା ବେଳେ ବି ମୁଁ ଆସିକି ମଞ୍ଚ ଉପରେ ପହଞ୍ଚି ଦର୍ଶକମାନଙ୍କର ଭଲ ପାଇବା। ଖୁବ୍ ଶୀଘ୍ର ଭାଇଙ୍କ ଗୋଡ଼ ଭଲ ହେଇଯାଉ, ଆଉ ସବୁ ଯାତ୍ରା କ୍ୟାମ୍ପରେ ପୁରା ମୋବାଇଲ କରିକି ଜଲ୍ବା ଦେଖାନ୍ତୁ ଭାଇ। ଓକେ ଓକେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ବହୁତ ଖୁସି ଲାଗିଲା, ମୋର ଜଣେ ଶୁଭେଚ୍ଛୁ ଜଣେ ୱେଲ୍ ବିଶର ଆଉ ଯାତ୍ରା ପ୍ରେମୀ, ଆଜି ମୁଁ ଆସିଥିଲି ଏପଟେ ବୁଲିବା ପାଇଁ ଆମର ଦୁର୍ଗା ମନ୍ଦିର ଗୌରୀ ଗଣନାଟ୍ୟ। ତ ଭାଇ କ'ଣ କେମିତି କ'ଣ ଖଣ୍ଡଗିରି ମେଳାକୁ ତମେ ଏନ୍ଜୟ କରୁଛ? ଖଣ୍ଡଗିରି ମେଳାକୁ ମୁଁ ବହୁତ ଏନ୍ଜୟ କରୁଛି। ଖଣ୍ଡଗିରି ଯେତିକି ଯାତ୍ରା ପଡ଼ିବ ଯେଉଁ ପର୍ଯ୍ୟନ୍ତ ପଡ଼ିଥିବ ମୁଁ ସେଇ ପର୍ଯ୍ୟନ୍ତ ଖୁସି। ଯେତେ ପର୍ଯ୍ୟନ୍ତ ଯେତିକି ପାର୍ଟି ଅଛି ଆମ ଯାତ୍ରା ଅନୁଷ୍ଠାନରେ, ଯେତିକି ପାର୍ଟି ଅଛି ଯେତେ ମାନେ 12 ଛାଡ଼ିକି ଯଦି ମାସେ ପଡ଼ିବ ମୁଁ ମାସ ତାକୁ ଖୁସି। କେଉଁ ଜାଗାରେ ଆସୁଛନ୍ତି ଭାଇ ଆପଣ? ଆଜ୍ଞା ମୋ ଘର ଆଠଗଡ଼ ବାଇଦ। ଆଠଗଡ଼ରୁ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ? ଆଠଗଡ଼ରୁ। ଠିକ୍ ଅଛି, ଏନ୍ଜୟ କରନ୍ତୁ। ଆଜ୍ଞା, ଆଉ ଦେଖା ହେଲା, ବହୁତ ଖୁସି ଲାଗିଲା, ଭାଇ ମଧ୍ୟ ପୁରା ଏକ୍ସାଇଟେଡ଼ ଥିଲେ ଦେଖା କରିବା ପାଇଁ। ଯାହା ଦେଖାଗଲା, ମୁଁ ମଧ୍ୟ ବହୁତ ଖୁସି, ମୁଁ ବହୁତ ଏକ୍ସାଇଟେଡ଼ ହେଲି କୃଷ୍ଣା ଭାଇ କେବଳ ଦେଖା କରିବ। କିଛି ନାହିଁ ଭାଇ, ଭଲ ପାଇବାର ଡୋରି ନିହାତି ଟାଣିକି ଆଣିବ। ମୁଁ ତ ଗୋଟିଏ ଡାଇଲଗ୍ କହେ ଭାଇ, ପୃଥିବୀଟା ଗୋଲାକାର, ପୃଥିବୀରେ ନିହାତି ଭାବରେ ଆପଣମାନଙ୍କ ସହିତ କେବେ କେଉଁଠି ଦେଖା ହେବ ଯଦି ଆପଣମାନଙ୍କର ଭଲ ପାଇବା ଅଛି। ଆମର ସାରା ଓଡ଼ିଶାର ଭଲ ପାଇବା ଅଛି, ଯାତ୍ରା ପ୍ରତି ଆମର ସାରା ଓଡ଼ିଶାଙ୍କର ଭଲ ପାଇବା ଅଛି। ଥ୍ୟାଙ୍କ ୟୁ ଭାଇ, ଲଭ୍ ୟୁ। ଏମିତି ଯାତ୍ରାକୁ ଭଲ ପାଆନ୍ତୁ, ନିହାତି କେବେ କେଉଁ ଦିନ ଯାତ୍ରା ମଞ୍ଚରେ ଆପଣଙ୍କ ଅଞ୍ଚଳରେ ନିହାତି ଦେଖା ହେବ। ଥ୍ୟାଙ୍କ ୟୁ ଭାଇ, ଲଭ୍ ୟୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଯିବା ରୁମ୍କୁ, ଆଜି ସବୁ ପାର୍ଟିର ନାଟକ ଏଗେନ୍, ଆଜି ସେ ନାଟକ ରିପିଟ୍। ମୁଁ ଆଜି ଏପଟେ ଆସିଥିଲି ଆମର ଦୁର୍ଗା ମନ୍ଦିର ପାଖାପାଖି କଳିଙ୍ଗ ଗଣନାଟ୍ୟ ଆଉ ଗୌରୀ ଗଣନାଟ୍ୟରେ କିଛି ସମୟ ଆଜି ଟାଇମ୍ ସ୍ପେଣ୍ଡ କରିଥିଲି, ଆଉ ନାଟକ ଦେଖିଲି କଳିଙ୍ଗ ଗଣନାଟ୍ୟର। ସୁରେଶ ନନା, ଭାବନା, ସନ୍ଦୀପ, ହାପିକର ସମସ୍ତଙ୍କ ଅଭିନୟ ବହୁତ ବଢ଼ିଆ ଥିଲା। ଗାଁ ଦେନାରେ ବାୟାମନ, ଆଉ ଆମ କୋଣାର୍କ ଟିମ୍ର ଯେଉଁ ନାଟକ ଚାଲିଛି, ନାଟ୍ୟକାର ନିର୍ଦ୍ଦେଶକ ଡକ୍ଟର ଦୀପକ ଜେନା ମହୋଦୟ ଏବଂ ଗୁରୁ ସାର୍, ସେଇ ଯୋଡ଼ିଙ୍କ ନାଟକ କାନ୍ଦନାରେ ବାୟାମନ କଳିଙ୍ଗରେ, ସେଥିପାଇଁ ନାଟକ ବହୁତ ଉପଭୋଗ ମଧ୍ୟ କରୁଥିଲି। ଗୁରୁ ସାର୍ ମଧ୍ୟ ନିଜର ମନର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ଗୁରୁପ୍ରସାଦ ମିଶ୍ର। ଚାଲୁ ବର୍ତ୍ତମାନ ରୁମ୍କୁ, ହେଉଛି ଖଣ୍ଡଗିରି ରାଜରାସ୍ତା ଉପରେ ଚାଲିଛି। କେଉଁ ସେକ୍ସନ୍ରେ ମୋତେ କୁହନ୍ତୁ, କ'ଣ ସାଇଡ଼୍ରେ?